ଆଜି ଆମେ ଜାଣିବା ଓଡ଼ିଆ ରଚନା ଉତ୍କଳର ପର୍ବପର୍ବାଣୀ ବିଷୟରେ। ଉପକ୍ରମ। ଦରିଦ୍ର ହେଲେ ମଧ୍ୟ ପର୍ବପର୍ବାଣୀ ପାଳନ କରିବାରେ ଉତ୍କଳର ବିଶେଷତ୍ୱ ରହିଛି। ଜୀବନରେ ଦୁଃଖ, ଯନ୍ତ୍ରଣା ଓ ବହୁ ହତାଶା ବୈରାଗ୍ୟ ରହିଛି। ଏହିସବୁ ସତ୍ତ୍ୱେ ଉତ୍କଳବାସୀ ଠିକ୍ ସମୟରେ ଅତି ଉତ୍ସାହ ଓ ଆନନ୍ଦର ସହିତ ବିଭିନ୍ନ ପର୍ବପର୍ବାଣୀ ପାଳନ କରି ଦୁଃଖ ଦୈନ୍ୟକୁ ଦୂର କରିବାକୁ ସମର୍ଥ ହୁଅନ୍ତି। ଜୀବନର ପ୍ରକୃତ ପରିଚୟ ହେଉଛି ଆନନ୍ଦ ଓ ଆତ୍ମଶକ୍ତିର ବିକାଶ। ଜୀବନର ଦିବ୍ୟ ଆନନ୍ଦ ଉପଲବ୍ଧି ପାଇଁ ପର୍ବପର୍ବାଣୀ ଗୁଡ଼ିକ ସୁଯୋଗ ସୃଷ୍ଟି କରିଥାଏ। ଏଣୁ ଉତ୍କଳବାସୀ ମହା ଆନନ୍ଦରେ ଉତ୍କଳର ପରମ୍ପରାକୁ ବଜାୟ ରଖି 12 ମାସରେ 13 ପର୍ବ ପାଳନ କରିଆସୁଛନ୍ତି। ଉତ୍କଳରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ। ହିନ୍ଦୁ ଧର୍ମ ଅନୁସାରେ ବୈଶାଖ ମାସର ଅକ୍ଷୟ ତୃତୀୟା ହେଉଛି ବର୍ଷ ଆରମ୍ଭର ସୂଚକ। ଏହି ଦିନ 3 ଦିଅଁଙ୍କ ରଥ ତିଆରି କାର୍ଯ୍ୟ ଆରମ୍ଭ ହୁଏ। ଏହି ଅକ୍ଷୟ ତୃତୀୟା ତିଥିଟି କୃଷକମାନଙ୍କ ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବକୁ ଏକ କୃଷିଭିତ୍ତିକ ପର୍ବ ଭାବରେ ଗ୍ରହଣ କରାଯାଏ। ଏହାପରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଚତୁର୍ଦ୍ଦଶୀ ପାଳନ କରାଯାଏ। ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ, ସାବିତ୍ରୀ ବ୍ରତ ତଥା ରଜ ପର୍ବକୁ ଉତ୍କଳବାସୀ ମହା ଆଡ଼ମ୍ବରରେ ପାଳନ କରନ୍ତି। ଆଷାଢ଼ ମାସର ରଥଯାତ୍ରା ପ୍ରତି ଗ୍ରାମରେ ପାଳିତ ହୁଏ। ଆଷାଢ଼ ପୂର୍ଣ୍ଣିମା ତିଥିରେ ଦେବସ୍ନାନ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା ଓ ରାକ୍ଷୀ ପୂର୍ଣ୍ଣିମା ପର୍ବ ପ୍ରତି ଘରରେ ପାଳନ କରାଯାଏ। ଭାଦ୍ରବ ମାସରେ ଗଣେଶ ପୂଜା ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ବ ପାଳିତ ହେବା ସହ ପଶ୍ଚିମ ଓଡ଼ିଶାର ଗଣପର୍ବ ନବାନ୍ନ ଅତି ଆନନ୍ଦ ଉତ୍ସାହର ସହ ପାଳିତ ହୁଏ। ଅଶ୍ୱିନ ମାସରେ ପୋଜିଉଁତିଆ, ମହାଳୟା, ଦୁର୍ଗା ପୂଜା ଓ ବିଜୟା ଦଶମୀ ଭାଇଜୟନ୍ତିଆ ପ୍ରତିବର୍ଷ ପାଳନ କରାଯାଏ। କାର୍ତ୍ତିକ ମାସରେ ଦୀପାବଳି, ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ମାର୍ଗଶିର ମାସର ପ୍ରତି ଗୁରୁବାରରେ ମହାଲକ୍ଷ୍ମୀ ପୂଜା ଓଡ଼ିଶାର ପ୍ରତ୍ୟେକ ଘରରେ ସୁପରିଚିତ ଏବଂ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ। ପୌଷ ମାସରେ ପୌଷ ପୂର୍ଣ୍ଣିମା, ମାଘ ମାସରେ ମାଘ ଚତୁର୍ଦ୍ଦଶୀ, ଫାଲ୍ଗୁନ ମାସରେ ରଙ୍ଗର ପର୍ବ ହୋଲି ଓ ଦୋଳ ପୂର୍ଣ୍ଣିମା ମହା ସମାରୋହରେ ପାଳିତ ହେବା ସହ ଶିବରାତ୍ରି ପର୍ବକୁ ମଧ୍ୟ ଲୋକମାନେ ଉପବାସ ରହି ପାଳନ କରନ୍ତି। ଚୈତ୍ର ମାସରେ ଶ୍ରୀରାମ ନବମୀ ପର୍ବ ପାଳନ କରି ଉତ୍କଳବାସୀ ବର୍ଷ ଶେଷ କରନ୍ତି। ସାମାଜିକ ଉପକାରିତା। ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଧର୍ମଭାବ ଉଦ୍ରେକ ହେବା ସହ ଆମର ଅତୀତ ଐକ୍ୟ ଜାଗ୍ରତ କରାଏ। ଆମ ଭିତରେ ସଂହତି ଓ ଐକ୍ୟ ଭାବ ପ୍ରତିଫଳିତ ହୁଏ। ଏହା ସହିତ ରାଷ୍ଟ୍ରୀୟ ସଚେତନତା, ମହାଭାରତୀୟ ଚିନ୍ତାଧାରାକୁ ସଞ୍ଜୀବିତ କରେ। କର୍ମମୟ ଜୀବନ କ୍ଳାନ୍ତିବୋଧରୁ ଆମକୁ ଦୂରେଇ ନେଇ ମନ ମଧ୍ୟରେ ଉତ୍ସାହ ସୃଷ୍ଟି କରି ପରବର୍ତ୍ତୀ ଜୀବନରେ କିଛି କରାଇ ଦେଖାଇବାର ମନରେ ବ୍ୟଗ୍ରତା ଆସେ। ଏହାଦ୍ୱାରା ଅନ୍ୟାନ୍ୟ ସମ୍ପ୍ରଦାୟ ପ୍ରତି ସହନଶୀଳତା ପ୍ରକାଶ କରିଥାଏ। ଉପସଂହାର। ଏହି ପର୍ବପର୍ବାଣୀ ପାଳନ ଆଳରେ ଆମ୍ଭେମାନେ ଅତ୍ୟଧିକ ଅର୍ଥ ଅପଚୟ କରିବା ଉଚିତ ନୁହେଁ। ବେଳେ ବେଳେ ଏହି ପର୍ବ ପାଳନ ଅବସରରେ ସାହି ସାହି ମଧ୍ୟରେ, ବସ୍ତି ବସ୍ତି ମଧ୍ୟରେ, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଅଶାନ୍ତିର ସୂତ୍ରପାତ ହେବାର ସମ୍ଭାବନା ଥାଏ। ଯେହେତୁ ପର୍ବପର୍ବାଣୀ ପାଳନ ଦ୍ୱାରା ଉତ୍ସାହ ଉଦ୍ଦୀପନା ସୃଷ୍ଟି କରୁଛି, ଏହି ପର୍ବପର୍ବାଣୀ ଶାନ୍ତି ଶୃଙ୍ଖଳା ମଧ୍ୟରେ କିପରି ନିର୍ବାପିତ ହେବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ।